ରସାପଦ୍ମତନସ୍ଥା ବିପୁଳ ପରିତଟି ପଦ୍ମପତ୍ର ଏକାକ୍ଷୀ ଗମ୍ଭୀରବର୍ତ୍ତନାଭିସ୍ତନୌରନମିତା ଶୁଭ୍ରବସ୍ତ୍ରୋସ୍ତରୀୟ ଲକ୍ଷ୍ମୀର୍ଗିରିଗଜନ୍ତ୍ରୀ ମଣିଗଣରଚିତैः ସ୍ନାपितैः नित्यं सा पद्मस्था वसतु मम गृहे ସର୍ବମଙ୍ଗଳଯୁକ୍ତା। ଓମ୍। ହଠାତ୍ କାହିଁକି ଏମିତି ପରିକଳ୍ପନା କଲେ ଯେ ବ୍ରହ୍ମ ଜଗନ୍ନାଥ ଯେଉଁ ଆପଣଙ୍କର ଏଇ ଠାକୁରବାଡ଼ିରେ ଜଗନ୍ନାଥ ମନ୍ଦିର ତିଆରି କରିବା, ଆଉ ପୁଣି ସାହିତ୍ୟର ପ୍ରଚାର ପ୍ରସାର ପାଇଁ ବି ସାହିତ୍ୟ ଗୋଟେ ସରିତା ସାହିତ୍ୟ ସଂସଦ ବି ଗଢ଼ିଛନ୍ତି? କ'ଣ ଆ ପଛରେ ରହିଛି ରହସ୍ୟ? ଆକ୍ଚୁଆଲି ବ୍ରହ୍ମ ଜଗନ୍ନାଥ ମିଶନ 2018 ଏପ୍ରିଲ 27 ତାରିଖ ହେଇଥିଲା। ତାର ଉଦ୍ଦେଶ୍ୟ, ସ୍ତ୍ରୀ ଯେତେବେଳେ ବହୁତ ସମୟରେ ବୁଢ଼ାବୁଢ଼ୀମାନଙ୍କୁ ଯେଉଁ ପିଲାମାନେ ହଇରାଣ କରୁଛନ୍ତି, ଆମେ ଯେତେବେଳେ ବସୁ ସବୁବେଳେ ସେଇ ବିଷୟ ଆଲୋଚନା କରୁଛୁ। ମାନେ ପିଲାମାନେ ବୁଝିପାରୁନାହାନ୍ତି ବାପା ମାଆମାନଙ୍କୁ କାହିଁ ହଇରାଣ କରୁଛନ୍ତି। ଏଣେ ବାବାଙ୍କ କତିକି ଯାଉଛନ୍ତି, ଏ ମନ୍ଦିରକୁ ଯାଉଛନ୍ତି, ଏଣେ ତେଣେ ଯାଉଛନ୍ତି, କିନ୍ତୁ ସେ ବୁଝିପାରୁନାହାନ୍ତି ପ୍ରକୃତରେ ଯେ ଭଗବାନ ବାପା ମା ସବୁଠାରୁ ବଡ଼ ଠାକୁର, ତାଙ୍କୁ ସେମାନେ ଇଏ କରୁଛନ୍ତି। ବହୁତ କଷ୍ଟ ଲାଗୁଛି। ସେତେବେଳେ ସେ ସ୍ୱତଃପ୍ରବୃତ୍ତ ଭାବରେ ଚିନ୍ତା କରିଥିଲେ କି ଆମେ ଗୋଟେ ବୃଦ୍ଧାଶ୍ରମ କରିବା। ବୃଦ୍ଧାଶ୍ରମ ତ ନୁହେଁ, ଗୋଟେ ତା ନାଁ ତ ସରିତା ସୁଇଟ୍ ହୋମ୍ ଦିଆଯିବ। ମାନେ ପରିବାରଠାରୁ ଆହୁରି ଭଲ ମଧୁର ସମ୍ପର୍କରେ ଥିବା ଲୋକମାନେ ରହିବେ ସେଠି, ସେମାନେ ଗୋଟେ ଏକତ୍ରିତ ରହିବେ। ଆମେ ସେଥିରେ ଗୋଟେ ପରିକଳ୍ପନା ଥିଲା କି ବୁଢ଼ାବୁଢ଼ୀମାନଙ୍କୁ ଆମେ ରଖିବା ଆଉ କିଛି ଅନାଥ ପିଲାଙ୍କୁ ରଖିବା। 100 ଜଣ ଯଦି ବୁଢ଼ାବୁଢ଼ୀ ରହିଲେ, 100 ଜଣ ଅନାଥ ପିଲା ରହିବେ। ତେଣୁ ଅନାଥ ପିଲାମାନଙ୍କର ଦେଖରେଖ ସେ ବୁଢ଼ାବୁଢ଼ୀ କରିବେ, ସେମାନଙ୍କ ସମୟ ପଳେଇବ। ଆଉ ବୁଢ଼ାବୁଢ଼ୀଙ୍କ ଦେଖରେଖ ଏଇ ପିଲାମାନେ ବଡ଼ ହୋଇ ବା ସେଇ ସମୟରେ କରିପାରିବେ। ତେଣୁ ଗୋଟେ କମ୍ବାଇଣ୍ଡ ୱେରେ ଆମେ କରିବା। ଏ ଜାଗାଟାକୁ ସେଥିପାଇଁ କିଣା ହେଇଥିଲା ଗୋଟେ ସେ ଜିନିଷ କରିବା ପାଇଁ। ତାର ମଧ୍ୟ ଲେଆଉଟ୍ ସବୁ ସରିଥିଲା, କିନ୍ତୁ ହଠାତ୍ ସେ ସ୍ୱପ୍ନରେ ଦେଖିଲେ ଏଠି ମହାପ୍ରଭୁ ବସିଛନ୍ତି। ତାଙ୍କର ସେ ସ୍ୱପ୍ନରେ ତାଙ୍କୁ ପଚାରୁଛନ୍ତି, "ତୁମେ ଏଠି କାହିଁ ବସିଛ?" ସେ ଆମ ଘରେ ରହୁଥିଲେ ଠାକୁର, ତେଣୁ ଆମ ଠାକୁର ଏଠି କ'ଣ ବସିଛନ୍ତି? ତେଣୁ ତାଙ୍କୁ ପଚାରିଲେ, ସେ କହିଲେ, "ନାଇଁ, ମୁଁ ଏଇଠି ରହିବି। ତାକୁ କହ ମୋ ପାଇଁ ଗୋଟେ ମନ୍ଦିର କରିବ।" ତେଣୁ ଯେତେବେଳେ ମହାପ୍ରଭୁଙ୍କର ଇଚ୍ଛା ଥିଲା ଏଠି ଗୋଟେ ମନ୍ଦିର ହେଇ ସେ ରହିବା ପାଇଁ, ତେଣୁ ସେ ସ୍ୱପ୍ନ କହିଲେ, କହିଲେ, "ଦେଖ, ଏ ତ ମହାପ୍ରଭୁ କହୁଛନ୍ତି ମନ୍ଦିର ଏଠି କରିବା ପାଇଁ। ତେଣୁ ବୃଦ୍ଧାଶ୍ରମ କ'ଣ କରିବା, ଆଗ ମନ୍ଦିର କରିବା।" ତାପରେ ଆମେ ଚିନ୍ତା କଲୁ ତଳେ ଗୋଟେ ପୁରା ଇଏ କରିବା, ବୃଦ୍ଧାଶ୍ରମ ହେବ, ଉପରେ ମନ୍ଦିର କରିବା, 22 ପାହାଚ ହେବ, ଯେମିତି ଦିଲ୍ଲୀ ବିଲ୍ଲୀରେ ହେଇଛି କରିବା। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ବିଶେଷଜ୍ଞ ଯେଉଁମାନେ ଜଗନ୍ନାଥ ବି ମାନେ ଗବେଷଣା କରିଛନ୍ତି, ସେମାନେ ମନା କଲେ। କହିଲେ, "ନାଇଁ ନାଇଁ ଆଜ୍ଞା, ସେମିତି କରିବା ଠିକ୍ ହେବନି। ଆପଣ ମନ୍ଦିର କରନ୍ତୁ, ସ୍ୱତନ୍ତ୍ର ଭାବରେ କରନ୍ତୁ, ଆଉ ବୃଦ୍ଧାଶ୍ରମ ଗୋଟେ ଅଲଗା ଜାଗାରେ କରନ୍ତୁ।" ତେବେ ସେୟା ହେଲା। କୁହନ୍ତୁ, ତେବେ କୁହନ୍ତୁ, ଆମେ ଦେଖୁଛୁ ଯେମିତି ପୁରୀ ଶ୍ରୀମନ୍ଦିରରେ ଚାରିଦ୍ୱାର ରହିଛି, ଆପଣଙ୍କର ମନ୍ଦିରରେ ମଧ୍ୟ ଚାରିଦ୍ୱାର ରହିଛି। କ'ଣ ଏଇ ଚାରିଦ୍ୱାରର ବିଶେଷତ୍ୱ? ପୁରୀ ମନ୍ଦିର ଭଳି ତ ମନ୍ଦିର ସଂସାରରେ ଆଉ ହେଇପାରେ ନା। ସେ ମନ୍ଦିର ସ୍ୱୟଂ ଜଗନ୍ନାଥ କରିଛନ୍ତି ବା ବିଶ୍ୱକର୍ମା କରିଛନ୍ତି। ତେଣୁ ସେ ମନ୍ଦିର ପରିକଳ୍ପନା କରିବା ମଧ୍ୟ ବ୍ୟର୍ଥ ପ୍ରୟାସ। କିନ୍ତୁ ଆମେ ଅନୁରୂପ ଗୋଟିଏ କି ଜଣେ ପଶି ଆସିଲେ ଭକ୍ତ ଭିତରେ ସେଇ ପୁରୀର ଚେତନା, ଜଗନ୍ନାଥଙ୍କର ଚେତନା ଜାଗରଣ ହେବ, ତା ପାଇଁ ଗୋଟେ କ୍ଷୁଦ୍ର ପ୍ରୟାସ ମାତ୍ର। ତେଣୁ ଚାରିଦ୍ୱାର ଯେଉଁ ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ଯେଉଁ ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର ଓ ଅସ୍ଥିଦ୍ୱାର, ସେଇ ଚାରିଦ୍ୱାରକୁ ଆମେ ମଧ୍ୟ ଏଠି କରିଛୁ, ଅସ୍ଥିଦ୍ୱାର, ସିଂହଦ୍ୱାର, ଅଶ୍ୱଦ୍ୱାର ଓ ବ୍ୟାଘ୍ରଦ୍ୱାର। କିନ୍ତୁ ତାକୁ ଆମେ ଧର୍ମ, ଅର୍ଥ, କାମ, ମୋକ୍ଷ ତ ରହିବ ହିଁ ଜୀବନର। ସେଇଟା ପ୍ରତ୍ୟେକ ଜୀବନର, ପ୍ରତ୍ୟେକ ଜୀବର ସେଇଟା ପରମ ଆଉ ଚରମ ଲକ୍ଷ୍ୟ। କିନ୍ତୁ ତାପରେ ମଧ୍ୟ ଗୋଟେ ସାମାଜିକ ବିଧିରେ ଏ ସମାଜର ଉତ୍ଥାନ କରୁଥିବା, ସମାଜକୁ ନିୟନ୍ତ୍ରଣ କରୁଥିବା ଚାରି ବର୍ଗଙ୍କୁ ସମର୍ପିତ ହେଇଛି। ଯେମିତି ଆମର ପୂର୍ବଦ୍ୱାର ତୋରଣ ଲକ୍ଷ୍ମୀ ଅଛନ୍ତି, ଆମେ ଜାଣିଛେ। ତେଣୁ ସେ ଲକ୍ଷ୍ମୀଙ୍କର, ମହାଲକ୍ଷ୍ମୀଙ୍କ ଦ୍ୱାର, ଅର୍ଥାତ୍ ମହାଲକ୍ଷ୍ମୀଙ୍କ ସ୍ୱରୂପରେ କୃଷକମାନଙ୍କ ଦ୍ୱାର। ମୋର ଗୁରୁଦେବ ବାବା ବଳିଆ କହନ୍ତି, ଇଏ ଚତୁର୍ମହାଶକ୍ତି, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାଦୁର୍ଗା, ମହାକାଳୀ। ଏ ଯେଉଁ ଚତୁର୍ମହାଶକ୍ତି ହେଲେ କିଏ? ଆକ୍ଚୁଆଲି ମହାଶକ୍ତି, ଯେଉଁ ଚତୁର୍ମହାଶକ୍ତି ସଂସାରକୁ ନିୟନ୍ତ୍ରଣ କରୁଛନ୍ତି, ସେଇ ଚତୁର୍ମହାଶକ୍ତି ଆମର ପରିବାରଠୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ନିୟନ୍ତ୍ରଣ କରୁଛନ୍ତି। ଏ ଚତୁର୍ମହାଶକ୍ତି କିଏ ହେଲେ? ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ହେଲେ କୃଷକମାନଙ୍କର ପ୍ରତୀକ, ମହାସରସ୍ୱତୀ ଶିକ୍ଷକମାନଙ୍କ ପ୍ରତୀକ, ମହାକାଳୀ ଚିକିତ୍ସକମାନଙ୍କର ପ୍ରତୀକ, ମହାଦୁର୍ଗା ସୈନିକମାନଙ୍କର ପ୍ରତୀକ। ତେଣୁ ମହାଲକ୍ଷ୍ମୀ, ମହା ସରସ୍ୱତୀ, ମହାଦୁର୍ଗା, ମହାକାଳୀ, ଏଇ ଚାରି ମହାଶକ୍ତିଙ୍କର ସ୍ୱରୂପ ବା ପ୍ରତୀକ ଶିକ୍ଷକ, କୃଷକ, ଚିକିତ୍ସକ ଆଉ ସୈନିକ। ଏଇମାନଙ୍କ ପାଇଁ ଆମେ ଚାରିଦ୍ୱାର ସମର୍ପିତ କରିଛୁ ମହାପ୍ରଭୁଙ୍କ ଚରଣରେ। ପୂର୍ବ ଦ୍ୱାର ଶିକ୍ଷକ କୃଷକମାନଙ୍କ ପାଇଁ, ଦକ୍ଷିଣ ଦ୍ୱାର ଶିକ୍ଷକମାନଙ୍କ ପାଇଁ, ପଶ୍ଚିମ ଦ୍ୱାର ସୈନିକମାନଙ୍କ ପାଇଁ ଆଉ ଉତ୍ତର ଦ୍ୱାର ଚିକିତ୍ସକମାନଙ୍କ ପାଇଁ ସମର୍ପିତ। ତେଣୁ ଇଏ ଗୋଟିଏ ସ୍ୱତନ୍ତ୍ର ଚିନ୍ତାଧାରା ଆମେ କରିଛେ, କାରଣ ଇଏ ଚିନ୍ତାଧାରା ଓଡ଼ିଶାର ଚତୁର୍ମହାଶକ୍ତିଙ୍କ ପାଇଁ ତ ସମସ୍ତେ ଆମକୁ ଭାବୁଛନ୍ତି ମହାଲକ୍ଷ୍ମୀ, ମହା ସରସ୍ୱତୀ, ମହାକାଳୀ, ମହାଦୁର୍ଗା, ଏମାନେ ଚତୁର୍ମହାଶକ୍ତି। ପ୍ରକୃତରେ ତ ଚତୁର୍ମହାଶକ୍ତି ନିଶ୍ଚିତ ଭାବରେ, କିନ୍ତୁ ଶକ୍ତି କହିଲେ ଯେ ସମାଜକୁ ଶକ୍ତି ଆମେ କହୁଛେ ଆରେ ଶକ୍ତିହୀନ ହେଇଯାଇଛି ଏ ସମାଜ, ଶକ୍ତିହୀନ ଏଇ ଚାରି ବର୍ଗଙ୍କ ଛାଡ଼ିଦେଲେ ଏ ସମାଜ ଶକ୍ତିହୀନ ହେଇଯିବ। ତେଣୁ ଏମାନଙ୍କୁ ଯଦି ଏମାନେ ଶକ୍ତିମୟ ହୁଅନ୍ତି ବା ଶକ୍ତିଶାଳୀ ହୁଅନ୍ତି, ସମାଜ ନିଶ୍ଚିତ ପରିପୃଷ୍ଟ ହେବ। ଆଉ ଇଏ ସମାଜ ଆଗାମୀ ଏ ଶତାବ୍ଦୀ ପାଇଁ, ଆଗାମୀ ପୁରୁଷମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ହେଇ ଗଢ଼ି ଉଠିବ।